ଧାତିଦାନ୍ତର ସହର। ଅନେକ ଦିନ ପୂର୍ବେ ପଲେସିଆର ମହାନ ରାଜ୍ୟରେ ରାଜକୁମାର ମାର୍କୋ ରହୁଥିଲେ। ରାଜକୁମାର ମାର୍କୋ ଜଣେ ଅତି ସୁନ୍ଦର ବ୍ୟକ୍ତି ଥିଲେ, ହେଲେ ସର୍ବଦା ଭାବନାତ୍ମକ ରୂପେ ସବୁ ଜିନିଷକୁ ସମ୍ଭାଳୁଥିଲେ, ତର୍କସଙ୍ଗତ ଭାବେ ସେଗୁଡ଼ିକ ବିଚାର ନକରି। ଯେବେ ରାଜକୁମାରଙ୍କୁ 21 ବର୍ଷ ହେଲା, ରାଜା ତାଙ୍କୁ ଡକେଇଲେ। ପୁଅ, ତୁମକୁ ଏବେ 21 ବର୍ଷ ହେଇଗଲା, ତାର ମାନେ ଏଇଟା ତୁମ ପାଇଁ ଉପଯୁକ୍ତ ସମୟ ଆମ ପଡ଼ୋଶୀମାନଙ୍କ ବିଷୟରେ ଜାଣିବାକୁ। ଆମ ପଡ଼ୋଶୀମାନେ? ହଁ, ଏକ ରାଜ୍ୟ ସେତିକି ଶାନ୍ତିପୂର୍ଣ୍ଣ ରହିବ ଯେତିକି ଏହାର ପଡ଼ୋଶୀ ରାଜ୍ୟମାନେ। ତେଣୁ ମୁଁ ନିଷ୍ପତ୍ତି ନେଇଛି ଯେ ତୁମେ ହାତୀଦାନ୍ତ ସହରର ରାଜ୍ୟକୁ ଯାଅ ଏବଂ ଏହା ବିଷୟରେ ସବୁକିଛି ଜାଣ। ଗୋଟିଏ ଛୁଟି ବିସ୍ମୟକର। ଏଇଟା ଗୋଟାଏ ଛୁଟି ନୁହେଁ, ତୁମେ ସେଠାକୁ ଏକ ସାଧାରଣ ଲୋକ ଭାବେ ଯିବ। କାହାରିକୁ ବି ଜଣା ପଡ଼ିବା ଉଚିତ ନୁହେଁ ଯେ ତୁମେ ପ୍ରକୃତରେ କିଏ। ଆଉ ତୁମ ସାଙ୍ଗରେ ଯିବ ମନ୍ତ୍ରୀ ଡ୍ୟାନଙ୍କ ପୁଅ ସାମ। ଓ, ତା ତ ଭଲ କଥା। ମୁଁ ଆଉ ମୋ ଭଲ ସାଙ୍ଗ ଏକ ଅତି ଗୋପନୀୟ ଲକ୍ଷ୍ୟରେ ଯିବା ପାଇଁ ପ୍ରସ୍ତୁତ। ଏତକ କହି ରାଜକୁମାର ମାର୍କୋ ଚାଲିଗଲେ। ରାଜା ଏକ ଦୀର୍ଘ ଶ୍ୱାସ ଛାଡ଼ିଲେ। ଜଣା ନାହିଁ ମୋ ପୁଅର ଭାଗ୍ୟରେ କଣ ଲେଖା ହେଇଛି। ପରଦିନ ରାଜକୁମାର ମାର୍କୋ ଏବଂ ମନ୍ତ୍ରୀଙ୍କ ପୁଅ ଶ୍ୟାମ ହାତୀଦାନ୍ତର ସହରର ରାଜ୍ୟର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସେମାନେ ଅନେକ ଦିନ ଧରି ବଣ, ନଈ ଏବଂ ସହରଗୁଡ଼ିକ ମଧ୍ୟ ଦେଇ ଯାତ୍ରା କଲେ। ଶେଷରେ ସେମାନେ ଏକ ଘଞ୍ଚ ଜଙ୍ଗଲ ଭିତରେ ପଶିଲେ, ଯାହା ଥିଲା ହାତୀଦାନ୍ତ ସହରର ରାଜ୍ୟର ଆରମ୍ଭ। ମୁଁ ବହୁତ ଥକିଗଲିଣି, ମୁଁ କିଛି ସମୟ ପାଇଁ ବିଶ୍ରାମ ନେବାକୁ ଚାହେଁ। ଓ ନିଶ୍ଚୟ ସାଙ୍ଗ, ଯେମିତି ବି ଆମେ ହାତୀଦାନ୍ତ ସହରରେ ଅଛେ, ତେଣୁ ବିଶ୍ରାମ ଓ ଜଳଖିଆ ପାଇଁ ଟିକେ ରହିଲେ କ୍ଷତି ନାହିଁ। ତୁମେ ଝରକୁ ଯାଇ କିଛି ପାଣି ଆଣୁନ କାହିଁକି? ଏତି ମଧ୍ୟରେ ମୁଁ ଆମ ପାଇଁ ଖାଇବା ବାଢୁଛି। ରାଜକୁମାର ମାର୍କୋ ରାଜି ହେଲେ ଏବଂ ଚାଲିଗଲେ। ଯେବେ ମାର୍କୋ ଝରଣା ପାଖରେ ପହଞ୍ଚିଲେ, ସେ ବୋତଲକୁ ତଳେ ରଖିଲେ ଆଉ ପ୍ରଥମେ କିଛି ପାଣି ପିଇବା ପାଇଁ ନଈ ପଡ଼ିଲେ। ହେଲେ ସେ ଏହା କରିବାକୁ ଯାଉଥିବା ବେଳେ ପାଣିର ପ୍ରତିଫଳନରେ ସେ ଏକ ସୁନ୍ଦର ମୁହଁକୁ ଦେଖିଲେ। ସେ ସମ୍ମୋହିତ ହୋଇଗଲେ। ଏଥି ମଧ୍ୟରେ ଚଟେଇ ଉପରେ ଖାଇବା ସଜେଇ ରଖିବା ପରେ ସାମ ସାଙ୍ଗ କୁଆଡ଼େ ଗଲା ବୋଲି ଭାବିଲା। ତାଙ୍କର ଏତେ ଡେରି ହେଉଛି କାହିଁକି? ସାମ ସଙ୍ଗେ ସଙ୍ଗେ ଝର ଆଡ଼କୁ ଧାଇଁଗଲେ ଆଉ ଯେଉଁଠି ସେ ତାଙ୍କର ସାଙ୍ଗକୁ ବେହୋସ ପଡ଼ିଥିବାର ଦେଖିଲେ। ମାର୍କୋ ଥରି ଥରି ମାର୍କୋ ତାଙ୍କ ଆଖି ଖୋଲିଲେ ଆଉ ସଙ୍ଗେ ସଙ୍ଗେ ସିଧା ହୋଇ ବସିଲେ। କଣ କଣ ହେଲା? ସେ ସୁନ୍ଦରୀ ମହିଳା କୁଆଡ଼େ ଗଲେ? ଯାହା ଘଟିଥିଲା ମାର୍କୋ ତାକୁ ସାମଙ୍କୁ ବୁଝେଇ କହିଲା। ମୁଁ ତାଙ୍କ ପ୍ରତିବିମ୍ବ ପାଣିରେ ଦେଖିଲି, ଆଉ ତାକୁ ଛୁଇଁବାକୁ ଯିବା ମାତ୍ରକେ ଏକ ଉଚ୍ଚ ଚିତ୍କାର ମୋ କାନରେ ଗୁଞ୍ଜିଲା। ଏହା ଥିଲା ଯେପରି ଏହା ଏକ ଡାହାଣୀ ଥିଲା। କଣ ଘଟୁଥିଲା ସାମ ସଙ୍ଗେ ସଙ୍ଗେ ବୁଝିପାରିଲା। ଏବେ ଏହା ସତ କଥା। କଣ, ତୁମେ କୋଉ ବିଷୟରେ କହୁଛ? ବୁଝିଲ ମିତ୍ର, ମତେ ଲାଗୁଛି ତୁମେ ହେଉଛ ବଛା ଯାଇଥିବା ଲୋକ। ମାନେ କଣ? ତୁମେ ଦେଖ, କିମ୍ବଦନ୍ତୀ ଅଛି ହାତୀଦାନ୍ତ ସହରର ରାଜକୁମାରୀ ରାଜକୁମାରୀ ଗଲିଜରଙ୍କୁ ଜଣେ ଡାହାଣୀ ଅପହରଣ କରିଥିଲା, ଆଉ ତାପରେ ରାଜ୍ୟରେ ତାଙ୍କ ରୂପ ଧାରଣ କରି ତାଙ୍କ ସ୍ଥାନ ନେଇଥିଲା। ହେଲେ କେହି ବି ନିଶ୍ଚିତ ରୂପେ କିଛି କହିପାରୁନଥିଲେ, କାରଣ ରାଜକୁମାରୀ ଗଲିଜରଙ୍କ ରୂପ, କଥା ଓ କାମ ତୁଳନାରେ ଡାହାଣୀର କୌଣସି ପାର୍ଥକ୍ୟ ନଥିଲା। ଏପରିକି ମହାନ୍ତମ ସାଧୁ ଓ ପରିମାନେ ବି ପାର୍ଥକ୍ୟ କହିପାରିଲେନି। ହେଲେ ଏହିପରି ଏହା ମୂର୍ଖାମି ଭରା ଗୁଜବ ଥିଲା। ଠିକ ସେଇ କଥା ରାଜା ଓ ରାଣୀ ବି ଭାବିଥିଲେ, ଆଉ ଭୁଲି ତାଙ୍କ ଜୀବନ ବିତେଇଲେ। ଆଉ କିଛି ବର୍ଷ ପରେ ଲୋକେ ଏ ବିଷୟରେ କହିବା ବନ୍ଦ କଲେ, ଆଉ ଶୀଘ୍ର ସବୁକିଛି ଭୁଲିଗଲେ। ଯେପର୍ଯ୍ୟନ୍ତ ଆଜି ଯାହା ଘଟିଲା ନ ଘଟିଛି। ସାମ ରାଜକୁମାର ମାର୍କୋଙ୍କୁ କିମ୍ବଦନ୍ତୀ ବିଷୟରେ ବୁଝେଇ କହିଲା ଏବଂ କହିଲା କିପରି ଏହା କହେ ଯେ ଦିନେ ଜଣେ ରାଜକୁମାର ଜଣେ ସାଧାରଣ ଲୋକର ପୋଷାକରେ ହାତୀଦାନ୍ତ ସହରକୁ ଆସିବେ, ଆଉ କେବଳ ତାଙ୍କ ଆଖିକୁ ରାଜକୁମାରୀ ଦିଶିବେ, ଆଉ କେବଳ ତାଙ୍କ କାନକୁ ଡାହାଣୀର ଚିତ୍କାର ଶୁଭିବ। ଯଦି ଏହା ସତ, ତେବେ ଆମେ ହାତୀଦାନ୍ତ ସହରର ରାଜାଙ୍କ ପାଖକୁ ଯାଇ ତାଙ୍କୁ ସବୁକିଛି କହିଦେବା କଥା।
ଏତେ ଶୀଘ୍ର ନୁହେଁ ମୋ ରାଜକୁମାର, ଆମକୁ ତର୍କସଙ୍ଗତ ରୂପେ ଭାବିବାକୁ ହେବ। ମୋର ଏକ ଯୋଜନା ଅଛି। ଆଉ ତେଣୁ ତାଙ୍କ ଯୋଜନା ଅନୁଯାୟୀ ସାମ୍ ଏବଂ ରାଜକୁମାର ମାର୍କୋ ହାତୀଦାନ୍ତ ସହରର ଗୋଟେ ଘରକୁ ଗଲେ, ଯେଉଁଠି ବୁଢ଼ୀ ରାଚେଟ୍ ନାମକ ଜଣେ ମହିଳା ରହୁଥିଲା। ବୁଢ଼ୀ ରାଚେଟ୍ ଜଣେ ଲୋଭୀ ମହିଳା ଥିଲା। ସାମ୍ ତା ବିଷୟରେ ଜଣେ ସାଙ୍ଗଠାରୁ ଶୁଣିଥିଲା, ଯିଏ ହାତୀଦାନ୍ତ ସହରକୁ କିଛି ବର୍ଷ ପୂର୍ବେ ଆସିଥିଲା। ସାମ୍ ଦୁଆର ଉପରେ ଖଟ୍ କଲା, ଆଉ ବୁଢ଼ୀ ରାଚେଟ୍ ବାହାରି ଆସିଲା। ମୋ ସାଙ୍ଗ ଆଉ ମୁଁ ଏକ ଦୂର ରାଜ୍ୟରୁ ଆସିଛୁ, ଆଉ ଆମେ ହାତୀଦାନ୍ତ ସହରରେ ପର ଦୁଇ ଦିନ ଧରି ରହିବୁ। ଦୟାକରି ତୁମେ ଆମକୁ ଆଶ୍ରୟ ଦେଇପାରିବ କି? ଆମେ ତୁମକୁ ଭଲ ପାଉଣା ଦେବୁ। ହେ ପ୍ରଭୁ, ଅନେକ ଦିନ ହେଲାଣି ମୁଁ ଏକା ସାଙ୍ଗରେ ଏତେ ଗୁଡ଼ିଏ ସୁନା ମୁଦ୍ରା ଦେଖି ନଥିଲି। ଭିତରକୁ ଆସ, ନିଜକୁ ସହଜ କର। ସେଦିନ ପରେ ରାଜକୁମାର ମାର୍କୋ ଏବଂ ସାମ୍‌କୁ ଖାଇବା ପରଷୁଥିବା ବେଳେ ବୁଢ଼ୀ ରାଚେଟ୍ କହିଲା, ଏବେ ମୋ ପାଖରେ କେବଳ ଏଇଆ ଅଛି, ଖାଇନିଅ। ଆଉ ରାତ୍ରି ଭୋଜନ ପାଇଁ ମୁଁ ମହଲରୁ କିଛି ସ୍ୱାଦିଷ୍ଟ ଜିନିଷ ଆଣିବି। ମହଲ? ହଁ, ମହଲ। ଆଉ ତୁମେ ଜାଣିନ କି? ସାମ୍ ଏବଂ ରାଜକୁମାର ମାର୍କୋ ବାହାନା କଲେ, କ'ଣ ଜାଣିବୁ? ଦେଖ, ମୁଁ ମହଲରେ କାମ କରେ। ମୁଁ ରାଜକୁମାରୀ ଗଲିଜରଙ୍କ ବ୍ୟକ୍ତିଗତ ଦାସୀ। ପ୍ରତିଦିନ ମୁଁ ତାଙ୍କ ମୁଣ୍ଡ କୁଣ୍ଡାଏ। ଦେଖ, ମୁଁ ଜଣେ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ମୁଁ ଶୁଣିଛି ସେ ସାରା ଜଗତରେ ଜଣେ ଅତି ସୁନ୍ଦରୀ କନ୍ୟା। ତାହେଲେ ଆମେ ଜଣେ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସଙ୍ଗତିରେ। ଶୁଣନ୍ତୁ ଶ୍ରୀମତୀ ରାଚେଟ୍, ଦୟାକରି ଆମ ପ୍ରତି ଏକ ଅନୁଗ୍ରହ କରନ୍ତୁ ନା। ନିଶ୍ଚୟ କରିବି, କୁହ କ'ଣ। ସାମ୍ ନିଜ ପକେଟରୁ ଏକ ହୀରା ପଦକ ବାହାର କଲା, ଆଉ ତାଙ୍କୁ ଦେଲା। ଏଇ ନିଅନ୍ତୁ, ଏହି ପଦକକୁ ରାଜକୁମାରୀ ଗଲିଜରଙ୍କୁ ଦିଅନ୍ତୁ, ଆଉ ତାଙ୍କୁ କୁହନ୍ତୁ ଯେ ମୁଁ ପଲେସିଆର ରାଜକୁମାର ରାଜକୁମାର ମାର୍କୋ ବିବାହରେ ତାଙ୍କ ହାତ ମାଗିଛି। ଏକଥା ଶୁଣି ରାଜକୁମାର ମାର୍କୋ ଭ୍ରୁ କୁଞ୍ଚିତ କଲେ, ଆଉ ବୁଢ଼ୀ ରାଚେଟ୍ ହସିଲା। ତୁମେ ଜଣେ ରାଜକୁମାର। ସାମ୍ ତା ଆଖି ବଡ଼ କଲା, ଆଉ ସଙ୍ଗେ ସଙ୍ଗେ ତା ଥଳିରୁ ରାଜକୁମାର ମାର୍କୋଙ୍କ ମୁକୁଟ ବାହାର କଲା। ମୁକୁଟକୁ ଦେଖି ରାଚେଟ୍ ଆଶ୍ଚର୍ଯ୍ୟ ହେଲା। ତାପରେ ସେ ସଙ୍ଗେ ସଙ୍ଗେ ନରମିଗଲା ଏବଂ ସେଠୁ ଧାଇଁ ବାହାରିଗଲା। ତମେ କ'ଣ କରିବାକୁ ଯାଉଛ? ତୁମେ ନିଶ୍ଚୟ ଜାଣିବ। ଆଉ ତୁମେ କୁଆଡ଼େ ଯାଉଛ? ରାଜକୁମାରୀଙ୍କ ପାଇଁ ଗୋଟେ ଉପହାର କିଣିବାକୁ। ଅପେକ୍ଷା କର ନାହିଁ, ମୋର ଡେରି ହେଇଯିବ। ଯେବେ ବୁଢ଼ୀ ରାଚେଟ୍ ମହଲକୁ ଗଲା, ସେ ରାଜକୁମାରୀ ଗଲିଜରଙ୍କୁ ହୀରା ଖଚିତ ପଦକଟି ଦେଲା, ଆଉ ତାଙ୍କୁ ସବୁକିଛି କହିଲା। ତା ମୁହଁକୁ ଏକ ଦୁଷ୍ଟ ହସ ଆସିଲା। ଏଇ କ୍ଷଣି ଯାଅ, ଆଉ ତାଙ୍କୁ କୁହ ଯେ ମୁଁ କାଲି ରାତ୍ରି ଭୋଜନ ପାଇଁ ନିମନ୍ତ୍ରିତ କରିଛି। ବୁଢ଼ୀ ରାଚେଟ୍ ହଁ କରି ସେଠୁ ଚାଲିଗଲା। ପରଦିନ ରାଜକୁମାରୀଙ୍କ ନିମନ୍ତ୍ରଣ ପାଇ ସାମ୍ ଏବଂ ରାଜକୁମାର ମାର୍କୋ ମହଲକୁ ଗଲେ। ସାମ୍ ଜଣେ ରାଜକୁମାରଙ୍କ ପୋଷାକ ପିନ୍ଧିଥିଲା, ଯେବେ କି ରାଜକୁମାର ମାର୍କୋ ନିଜେ ଜଣେ ସାଧାରଣ ଲୋକର ପୋଷାକ ପିନ୍ଧିଥିଲେ ଏବଂ ବାକ୍ସ ଧରିଥିଲେ। ରାଜକୁମାରୀ ଗଲିଜର ସାମ୍‌କୁ ଦେଖି ପ୍ରଭାବିତ ହେବାର ଛଳନା କଲେ, ଆଉ ରାଜକୁମାରୀ ନିଜ ମାତା ପିତାଙ୍କ ସହ ସେମାନଙ୍କ ପରିଚୟ କରାଇଲେ, ଯିଏ ତାଙ୍କୁ ଦେଖି ଅତି ଆନନ୍ଦିତ ହେଲେ। ରାତ୍ରି ଭୋଜନ ସମୟରେ ସାମ୍ ସାଧାରଣ ଭାବେ ପଚାରିଲା, ହେ, ମୋ ପଚାରିବା ଯୋଗୁଁ ଖରାପ ଭାବନ୍ତୁନି, ହେଲେ ଏଇଟା ଟିକେ ଅକାଡୁଆ ଲାଗୁଛି ଯେ ଆପଣଙ୍କ ରାଜ୍ୟରେ ଘୋଡ଼ାଙ୍କୁ ଛାଡ଼ି ଅନ୍ୟ କୌଣସି ବି ପଶୁ ନାହାନ୍ତି। ଶୁଣ, ଗୁଲିଜର ଭାବେ ଯେ ପଶୁମାନେ ଜଙ୍ଗଲର ସମ୍ପତ୍ତି, ତେଣୁ ଆମେ ସେମାନଙ୍କୁ ଜଙ୍ଗଲରେ ଛାଡ଼ି ଦେଇଛୁ। ମୁଁ ଭାଗ୍ୟବାନ ଯେ ସେ ଘୋଡ଼ାମାନଙ୍କୁ ରଖିବାକୁ ଦେଇଛନ୍ତି। ତାହା ଅତି ଦୁର୍ଭାଗ୍ୟପୂର୍ଣ୍ଣ, କାରଣ ମୁଁ ରାଜକୁମାରୀଙ୍କ ପାଇଁ ଏହି ଜିନିଷଟା ଆଣିଛି। ସାମ୍ ତାଳି ବଜାଇଲା ଏବଂ ରାଜକୁମାର ମାର୍କୋ ବାକ୍ସ ଧରି ଆଗକୁ ଆସିଲେ। ସେ ଏହାକୁ ଖୋଲିଲେ ଏବଂ ଏଥିରୁ ଏକ ସୁନ୍ଦରିଆ ବିଲେଇ ଛୁଆ ବାହାରି ଆସିଲା। ପୁଣି ସେ ପଛେଇ ଗଲେ, ହେଲେ ବିଲେଇ ଛୁଆ ତାଙ୍କ ଆଡ଼କୁ ଚାଲିଲା, ଆଉ ଶୀଘ୍ର ତାଙ୍କ ଗୋଡ଼କୁ ଛୁଇଁଲା। ସାଙ୍ଗେ ସାଙ୍ଗେ ରାଜକୁମାରୀ ଗୁଲିଜରଙ୍କ ପୋଷାକ ତଳେ ଖସି ପଡ଼ିଲା, ଆଉ ଡାହାଣୀର ଅସଲ ରୂପ ବାହାରି ଆସିଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ।
ପ୍ରହରୀମାନେ ତତ୍କ୍ଷଣାତ୍ ତାକୁ ବନ୍ଦୀ କର, ସେ ବିଲେଇମାନଙ୍କ ସମ୍ମୁଖରେ ଶକ୍ତିହୀନ। ପ୍ରହରୀମାନେ ସଙ୍ଗେ ସଙ୍ଗେ ଡାହାଣୀକୁ ବନ୍ଦୀ କଲେ ଏବଂ ତାକୁ ସେଠୁ ନେଇଗଲେ। ଆମେ ଏତେ ବର୍ଷ ଧରି ଗୋଟେ ଡାହାଣୀକୁ ପାଳୁଥିଲୁ, ଆମେ ଏତେ ନିର୍ବୋଧ। ନିଜକୁ ଏତେ ଦୋଷ ଦିଅନ୍ତୁ ନାହିଁ, କାରଣ ଏଠି ଆମ ପାଖରେ ଅଛନ୍ତି ବଲେସିଆର ପ୍ରକୃତ ରାଜକୁମାର, ରାଜକୁମାର ମାର୍କୋ, ଆଉ ସେ ବଛା ଯାଇଛନ୍ତି। ସାମ ରାଜାରାଣୀଙ୍କୁ ସବୁ କିଛି ବୁଝେଇ କହିଲା। ଏସବୁ ଶୁଣି ସେମାନେ ଆଘାତ ପାଇଲେ। ତେବେ ତୁମେ କହୁଛ ଏବେ ବି ଆଶା ଅଛି? ରାଜକୁମାର ମାର୍କୋ ଏବଂ ସାମ ହଁ ଭରିଲେ। ଆଉ ଶୀଘ୍ର ଏକ ବଡ଼ ପାତ୍ରରେ ପାଣି ଭର୍ତ୍ତି କରି ଅଣାଗଲା। ଏବେ ମନେ ରଖ, କେବଳ ତୁମେ ପାଣିରେ ତାଙ୍କ ପ୍ରତିବିମ୍ବକୁ ଦେଖିପାରିବ। ଯେବେ ତୁମେ ସେହି ପ୍ରତିଫଳନକୁ ଛୁଇଁବ, ତୁମେ ଡାହାଣୀର ଉଚ୍ଚ ଚିତ୍କାରକୁ ଶୁଣିବ। ଯଦି ତୁମେ ଏହାକୁ ସହି ନେବ, ରାଜକୁମାରୀ ଗୁଣିକୁ ଭାଙ୍ଗି ଦେବେ ଏବଂ ଜଗତର ଆମ ପାର୍ଶ୍ୱକୁ ଆସିଯିବେ। ହେଲେ ଏହାକୁ ମୁଁ ସେ ଝରରେ ବି କରିପାରିନଥାନ୍ତି କି? କରିପାରିଥାନ୍ତ, ହେଲେ ଡାହାଣୀ ସାବଧାନ ନେଇ ଯାଇଥାନ୍ତା, ଆଉ ଆମେ ରାଜା ଓ ରାଣୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ କିଛି କୌଶଳ କରିପାରିଥାନ୍ତା। ତୁମେ ଜାଣ ସ୍ୟାମ, ତୁମ ଭଳି ଆଉ କୋଉ ତତ୍ପର ଲୋକକୁ ମୁଁ ଜାଣିନି। ସ୍ୟାମ ମୁରୁକି ହସିଲା। ଏବେ ଯାଇ ତୁମ ରାଜକୁମାରୀଙ୍କୁ ଆଣ। ରାଜକୁମାର ମାର୍କୋ ପାଣି ପାତ୍ର ଉପରେ ଝୁଙ୍କିବା ମାତ୍ରକେ ସେ ରାଜକୁମାରୀ ଗୁଲିଚରଙ୍କର ପ୍ରତିଫଳନ ଦେଖିଲେ। ସେ ତାଙ୍କ ପାପୁଲିକୁ ପାଣି ପୃଷ୍ଠରେ ରଖିଲେ, ଆଉ ତତ୍କ୍ଷଣାତ୍ ତାଙ୍କୁ ଏକ ଉଚ୍ଚ ଚିତ୍କାର ଶୁଭିଲା। ରାଜକୁମାର ମାର୍କୋ ଜୋର କରି ଆଖି ବନ୍ଦ କରି ସେହି ଅବସ୍ଥାରେ ରହିଲେ। କିଛି ସମୟ ପରେ ଉଚ୍ଚ ଚିତ୍କାର ଶବ୍ଦ ବନ୍ଦ ହୋଇଗଲା, ଆଉ ଉଜ୍ଜଳ ପ୍ରଭା ସହିତ ଅସଲି ରାଜକୁମାରୀ ଗୁଲିଚର ପାଣିରୁ ବାହାରି ଆସିଲେ। ତାଙ୍କୁ ଦେଖି ରାଜା ଓ ରାଣୀ ଦୌଡ଼ି ଯାଇ ତାଙ୍କୁ କୁଣ୍ଢେଇ ପକେଇଲେ। ମା, ବାପା, ମୋ ଝିଅ, ଈଶ୍ୱରଙ୍କୁ ଧନ୍ୟବାଦ, ତୁ ଭଲ ଅଛୁ। ମାନେ ଏଇ ଲୋକମାନଙ୍କୁ ଧନ୍ୟବାଦ ଦେ। ରାଜା ଓ ରାଣୀ ଗୁଲିଚରଙ୍କୁ ସବୁ କିଛି ବୁଝେଇ କହିଲେ। ଗୁଲିଚର ରାଜକୁମାର ମାର୍କୋଙ୍କ ଆଡ଼କୁ ଚାହିଁ ମୁରୁକି ହସିଲେ। ତୁମେ ମତେ ରକ୍ଷା କଲ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ଦୟାକରି କରନ୍ତୁନି, ଆମେ ମିତ୍ର। ହଁ। ଆଉ ଏହିପରି ରାଜକୁମାରୀ ଗୁଲିଚର ଏବଂ ରାଜକୁମାର ମାର୍କୋ ଭଲ ସାଙ୍ଗ ହେଲେ। ତାଙ୍କ ଅଧୀନରେ ଦୁଇ ରାଜ୍ୟ ବାଣିଜ୍ୟ ଯୋଜନାଗୁଡ଼ିକୁ ଉନ୍ମୁକ୍ତ କଲେ, ଆଉ ସୁଖୀ ପଡ଼ୋଶୀ ହେଲେ। ହେଲେ ସେମାନେ ବାହା ହେଲେ କି ଦେଖନ୍ତୁ, ସେ କଥା ଆମେ ଜାଣୁନା। ହେଲେ ଆମେ ଜାଣୁ ଯେ ସାମ୍‌କୁ ରାଜା ମାର୍କୋଙ୍କ ଅଧୀନରେ ରାଜ ଉପଦେଷ୍ଟା ରୂପରେ ନିଯୁକ୍ତ କରାଗଲା, ଆଉ ଏକତ୍ର ତାଙ୍କ ତଳେ ପଲେସିଆ ମହାଦେଶର ସବୁଠାରୁ ଭଲ ରାଜ୍ୟ ହେଲା।